ମାନେ ଆଗେ ନଡ଼ିଆ କତାଟା ଗୋଲ ଗୋଲ କରାହେଇଛି ତାପରେ ବନା ହେଇଛି। ଏଇଟା ତ ଆହୁରି ବଢ଼ିଆ ହେଇଛି ନା? ଏଇଟା ଗୋଟେ ହଁ ଇଏ ୟେଲୋ କଲର୍ ହେଇଛି ତା ଉପରେ କଲର୍ ଅଠା ଦେଇକି ପେଷ୍ଟ କରି ବସା ହେଇଛି। ଓହୋ ଅଠା ଦେଇକି ନଡ଼ିଆ କତାରେ ସୂତା ଗୁଡ଼ା ହେଇଛି। ସୂତା ଗୁଡ଼ି ଅଠା ଦେଇ ପେଷ୍ଟ କରି କାମ ଗୋଟେ କରିବା ମାନେ ଏଇଟା ହେଉଛି ପୁରା ଅଠା ଦେଇକି ଏଇଟା ପେଷ୍ଟ ହେଇଛି। ପେଷ୍ଟ ହେଇ ତାପରେ ସଜା ହେଇଛି ଆଉ। ନଡ଼ିଆ କତାକୁ ଆଗେ ପାରୁ ପାରୁ କରାହେଇଛି ବୋଧେ। ନଡ଼ିଆ କତାକୁ ଗୁଡ଼େଇକି ତାପରେ ଆପଣ ସୂତା ଗୁଡ଼ା ନିଆଯାଇଛି ଯେମିତି ଟେଲରିଂ ସୂତା ତାପରେ ଅଠା ଦେଇ ପେଷ୍ଟ କରି ବସା ହେଇଛି ଶୁକାଇକି ତାପରେ ତାକୁ ସଜା ହେଇଛି। ଜାଣିଛ କରିପାରିବ ନା ନହେଲେ